ଆଜ୍ଞା ହେଉଛନ୍ କନକ ଟିଭିର ସ୍ମୃତି ରଞ୍ଜନ ବେହେରା। ଆଜ୍ଞା ଆପଣ ତ ପୁରା ବିଜେପୁର କନଷ୍ଟିଚୁଏନ୍ସି ବୁଲୁଛନ୍, କାଣ ଆପଣଙ୍କୁ ଲାଗୁଛେ? ଆମେ ଦେଖୁଛୁ ଯେ ବିଜେପୁର ହେଉଛି ଗୋଟିଏ ପଛୁଆ ନିର୍ବାଚନ ମଣ୍ଡଳୀ, ଯଦିଓ ଏଠାରେ ବରପାଲି ଭଳି ଏକ ସମୃଦ୍ଧ ସହର ଅଛି, ଐତିହାସିକ ସହର ଅଛି, ସଭାବକବି ଗଙ୍ଗାଧର ମେହେରଙ୍କର ଜନ୍ମସ୍ଥଳୀ ଏବଂ ଏ ଅଞ୍ଚଳର ପାଣି ପବନ ମାଟି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ତା ସତ୍ତ୍ୱେ ମଧ୍ୟ ଏ ଅଞ୍ଚଳର ଲୋକମାନଙ୍କର ସରଳତା ଏବଂ ନିଷ୍କପଟତା ସେମାନଙ୍କୁ ସେମାନେ ତାର ସୁଯୋଗ ନେଇଛନ୍ତି ଅନ୍ୟମାନେ, ଏବଂ ଏହି ଅଞ୍ଚଳକୁ ପଛୁଆ କରି ରଖାଯାଇଛି ଏବଂ ସେହି ଐତିହାସିକ ଭିତ୍ତିଭୂମିକୁ ଏମାନେ ସେତିକି ବିକଶିତ ହୋଇପାରିନି। ଏ ମାଟିରେ ବିଜେପୁରରେ ଗୋଟିଏ ପୋଖରୀ ଆମେ ଦେଖିଲୁ ଯେଉଁକି ପାଖାପାଖି 150 ଏକରରୁ ଅଧିକ, କିନ୍ତୁ ତାହା ବର୍ତ୍ତମାନ ପଙ୍କରେ ଭର୍ତ୍ତି, ପଦ୍ମରେ ଭର୍ତ୍ତି, ଏବଂ ସେ ଅଞ୍ଚଳରେ ବସ୍ ଷ୍ଟାଣ୍ଡ ନାହିଁ, ହସ୍ପିଟାଲରେ ଡାକ୍ତରଖାନା ହସ୍ପିଟାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷକ ଥିଲେ ମଧ୍ୟ ଆମେ ଦେଖୁଛୁ ସ୍କୁଲ ଛୁଟି ହୋଇଯାଉଛି 3 ବେଳୁ, ଏବଂ ଅନେକ ଅଞ୍ଚଳରେ ଦେଖୁଛୁ ବେକାରୀ ସମସ୍ୟା ଅତି ଉତ୍କଟ ସ୍ତରରେ ପହଞ୍ଚିଛି। କୌଣସି ଗୋଟିଏ ବୈଷୟିକ ଶିକ୍ଷାନୁଷ୍ଠାନ ନାହିଁ ଏବଂ କୌଣସି କର୍ମଭିତ୍ତିକ କୌଣସି ଶିକ୍ଷାନୁଷ୍ଠାନ ନାହିଁ ଏବଂ ନିଯୁକ୍ତିର କୌଣସି ସୁଯୋଗ ନାହିଁ। ଏ ଅଞ୍ଚଳର ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି ଗାଇସିଲେଟ୍ ବ୍ଲକ୍ରୁ ଏବଂ ସେଠାରେ ଠିକାଦାରଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି। ଆମେ ମଧ୍ୟ ଦେଖିଲୁ ଏ ଅଞ୍ଚଳରେ ଗରିବୀ ଅତି ଉତ୍କଟ ସ୍ତରରେ ପହଞ୍ଚିଛି ଏବଂ ଅନେକ ଅଞ୍ଚଳରେ ବିଜୁଳିର ସଂଯୋଗ ନାହିଁ, ଚାଷୀମାନଙ୍କର ଧାନ କ୍ଷେତ ଉଜୁଳି ଯାଇଛି ଏବଂ ଅନେକ ଅଞ୍ଚଳରେ ମରୁଡ଼ି ଭରି ପରିସ୍ଥିତି ସୃଷ୍ଟି ହୋଇଛି, ଏବଂ ତା ଭିତରେ ବର୍ତ୍ତମାନ ଏଠି ମିଶ୍ରଣ ପର୍ବ ଚାଲିଛି, ଯୋଗଦାନ ପର୍ବ ଚାଲିଛି, ଏବଂ ତା ଭିତରେ ରାଜନୈତିକ ଉଷ୍ମତା ଖେଳିଯାଇଛି। ସମସ୍ତେ ସୁବଳ ସାହୁଙ୍କୁ ଘୁରୁଛନ୍ତି, କିନ୍ତୁ ତାଙ୍କର ସୁବଳ ସାହୁଙ୍କ ଅବର୍ତ୍ତମାନରେ ଏଠାରେ ରାଜନୈତିକ ପତିଆରା ବୃଦ୍ଧି ପାଇଁ ସବୁ ଦଳ ଉଦ୍ୟମ କରୁଛନ୍ତି, କିନ୍ତୁ ବିକାଶ ପାଇଁ ଯେମିତି କାହାର ଆନ୍ତରିକତା ନାହିଁ ସେଇଟା ଆମେ ଉପଲବ୍ଧି କରୁଛୁ। ଆଚ୍ଛା, ଉପନିର୍ବାଚନ ବାବଦ ଆପଣ କିଛି କହିବେ? ଉପନିର୍ବାଚନରେ କେନ୍ ଦଳର ହାବ ଅଛେ, କେନ୍ ଦଳ ଆସିପାରିବ? ଉପନିର୍ବାଚନ ଆମେ ଯାହା ଦେଖୁଛୁ କଂଗ୍ରେସର କୌଣସି ଚିହ୍ନବର୍ଣ୍ଣ ନାହିଁ, ବରପାଲି ଏବଂ ବିଜେପୁର ସହରରେ ବିଜେପିର ପତାକା ଛାଇଯାଇଛି ସବୁ ଖୁଣ୍ଟରେ ଏବଂ ସବୁ ଇଲେକ୍ଟ୍ରି ଖୁଣ୍ଟରେ ବିଜେପି ନେତାଙ୍କର ଫଟୋ ଏବଂ ବିଜେପି ପତାକା ଦେଖିବାକୁ ପାଉଛୁ। ଅନେକ ସ୍ଥାନରେ ବିଜେଡ଼ି ଏବଂ ବିଜେପିର ହୋର୍ଡିଂର ଏଠି ଯୁଦ୍ଧ ଭାବ ଦେଖିବାକୁ ପାଉଛୁ, ଯେଉଁଠି ସ୍ଲୋଗାନ ଲେଖାଯାଇଛି ବିଜେପିର ସ୍ୱାଭିମାନ, ବରପାଲିର ସ୍ୱାଭିମାନ, କିନ୍ତୁ କେଉଁଠି କେଉଁ ସମସ୍ୟା ଦୂର କରିଛନ୍ତି କୌଣସି ପୋଷ୍ଟରରେ ନାହିଁ, ବା ଅତୀତରେ କେଉଁ ସମସ୍ୟା ପାଇଁ ଠିଆ ହୋଇଛନ୍ତି ତା'ର କୌଣସି ଚିହ୍ନବର୍ଣ୍ଣ ନାହିଁ କୌଣସି ପୋଷ୍ଟରରେ। ସବୁଠାରେ କେବଳ ଭୋଟ୍ ମାଗିବା ପାଇଁ, ଗୋଟେ ଯେମିତି ପ୍ରତିଯୋଗିତା ଚାଲିଛି, ଆମକୁ ଭୋଟ୍ ଦିଅ, ଆମେ ଭୋଟ୍ ଦେଲେ ସବୁ ଦୂର କରିଦେବୁ ଦୁର୍ଦ୍ଦଶା, କିନ୍ତୁ ସେମାନେ ସେଭଳି ପ୍ରତିଶ୍ରୁତି ମାନେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତିର ବି ଚିହ୍ନ ନାହିଁ ସେଠି, ଖାଲି ଭୋଟ୍ ଦେବା ପାଇଁ ଯାହା ଆହ୍ୱାନ ଦିଆଯାଉଛି। ଆଚ୍ଛା, କିନ୍ତୁ ଗୋଟେ ରିପୋର୍ଟ ଆସିଛି ଯେଥିରେ 65+ ବିଜେଡ଼ି ପାଉଛେ, 28+ ବିଜେପି ପାଉଛେ, ଅର୍ 6.5 କଂଗ୍ରେସ ପାଉଛେ, ଆପଣ କ'ଣ କହିବେ? ରିପୋର୍ଟର କୌଣସି ଭିତ୍ତି ଥିବା ମୁଁ ଦେଖିବାକୁ ପାଉନି ଏଇଥିପାଇଁ। ପ୍ରତି ବିଜେପୁରରେ ଲୋକମାନେ ରାଜନୈତିକ ସଚେତନ ନିଶ୍ଚିତ ଅଛନ୍ତି, ଯଦିଓ ସରଳ ଲୋକମାନେ କିନ୍ତୁ ରାଜନୈତିକ ସଚେତନ ଅଛନ୍ତି। ଗୋଟିଏ ଘରରୁ ଆଉ ଗୋଟିଏ ଘରର ମତ ପାର୍ଥକ୍ୟ ଯେତେବେଳେ ରହୁଛି, ଏଇ ଯେଉଁ ରିପୋର୍ଟଟି କାହା ଉପରେ ବେସ୍ ହେଇଛି ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ଯେହେତୁ ନିର୍ବାଚନ ଘୋଷଣା ହୋଇନି, କଂଗ୍ରେସ ତାର ପ୍ରାର୍ଥୀ କିଏ କରିବ ସେ ପୁଣି କୌଣସି ସୂଚନା ନାହିଁ, ତେଣୁ ଏ ରିପୋର୍ଟ ଉପରେ ସେମିତି ଭରସା କରିବ। ଶୁଭାଯାଉଛି ଯେ ପ୍ରଣୟ ସାହୁ ଗାଇସିଲେଟ୍ ତାଙ୍କୁ କଂଗ୍ରେସ ଟିକେଟ୍ ଦିଆଯିବା, ଟିକେଟ୍ ଯାହା ବି ହେଉ ନା କାହିଁକି, କିନ୍ତୁ ନିର୍ବାଚନ ପ୍ରଚାର ଆରମ୍ଭ ହେଲେ କେଉଁ କେଉଁ ନେତାମାନେ କେଉଁଠିକି ଆସୁଛନ୍ତି ଏବଂ କେଉଁ ନେତାମାନେ ବର୍ତ୍ତମାନ ମିଶ୍ରଣ ପର୍ବ, ଯୋଗଦାନ ପର୍ବ ଏବଂ ଦଳ ଛାଡ଼ିବା ପର୍ବ ସରିନି, ସେ ପର୍ବ ସରିଲା ପରେ ହିଁ ଜଣାପଡ଼ିବ କାହାର ପଲା କେତେ। ବିଜେପି ବି ତାର କ୍ୟାଣ୍ଡିଡେଟ୍ ଆନାଉନ୍ସ ନାଇଁ କରି, ବାକି ଅଶୋକ ପାଣିଗ୍ରାହୀ ଟିକେଟ୍ ଦିଆଗଲା ଯାହା, କିନ୍ତୁ ଅନ୍ୟ କର୍ମୀମାନେ ଯେଉଁମାନେ ଅଛନ୍ତି ଦଳ ଶ୍ରେଣୀର କର୍ମୀମାନେ, ସେମାନେ ଉପେକ୍ଷିତ ଅନୁଭବ କରୁଛନ୍ତି, ଆମ ନେତାମାନେ ପଳେଇଲେ ସିନା ଆମକୁ ପଚାରିଲେନି, ତେଣୁ ସେ ଧାରା ଯେପର୍ଯ୍ୟନ୍ତ ବନ୍ଦ ନ ହୋଇଛି ସେପର୍ଯ୍ୟନ୍ତ କାହାର ଶକ୍ତି କେତେ କଳନା କରିବା କଷ୍ଟ। ହଉ, ଧନ୍ୟବାଦ ଆଜ୍ଞା।